ସୀମା ବିବାଦ ପ୍ରସଙ୍ଗରେ ସରଗରମ ହୋଇପାରେ ବିଧାନସଭା ଗୃହରେ ଆଲୋଚନା ପାଇଁ ମୁଲତବୀ ନୋଟିସ୍ ଦେଇଛି ବିଜେପି ସରକାରଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ବିରୋଧୀ ଘେରିପାରନ୍ତି ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗକୁ ନେଇ କେସ୍ ଚାଲିଥିବା ବେଳେ ବିଧାନସଭାରେ ସୀମା ବିବାଦ ଆଲୋଚନା ନେଇ ମନ୍ତ୍ରୀଙ୍କ ଉତ୍ତର ଉପରେ ସମସ୍ତଙ୍କ ନଜର ରହିଛି ଆନ୍ଧ୍ର ନିର୍ବାଚନରେ ସରକାରଙ୍କୁ ନିଶାନା ମଧ୍ୟ କରିପାରନ୍ତି ବିରୋଧୀ ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଦିବ୍ୟ ଏମିତି ତ ସରକାରଙ୍କୁ ବିରୋଧୀ ଘେରି ଚାଲିଛନ୍ତି ଅନେକ ପ୍ରସଙ୍ଗ ନେଇଛି କିନ୍ତୁ ଆଜି ସବୁଠୁ ସମସ୍ତଙ୍କ ନଜର ରହିଛି ସୀମା ବିବାଦ ଉପରେ ଖାସ କରି କୋଟିଆରେ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଆନ୍ଧ୍ର ଯେଉଁ ଦାଦାଗିରି ଦେଖାଉଛି ତେଣୁ ମନ୍ତ୍ରୀଙ୍କ ଉତ୍ତର କ'ଣ ରହିବ ନଜର ରହିବ ସମସ୍ତଙ୍କ ଉପରେ ତ ଗୃହ କାର୍ଯ୍ୟ ନିଶ୍ଚିତ ଭାବରେ 10ଟାରେ ଆରମ୍ଭ ହୋଇଥିବ ତ ଆଜି କ'ଣ ଦେଖୁଛନ୍ତି ଆପଣ ସ୍ଥିତି ସୀମା ବିବାଦ ପ୍ରସଙ୍ଗରେ ଯେଉଁ ଆଜି ଆଲୋଚନା ରହିଛି ସେ ବିଷୟରେ ମୁଁ ବିସ୍ତୃତ ବିବରଣୀ ଦେବାକୁ ଚାହିଁବି କିନ୍ତୁ ତା ପୂର୍ବରୁ ଆଜି ଗୃହ କାର୍ଯ୍ୟର ଯେଉଁ ରହିଛି ନିର୍ଦ୍ଦିଷ୍ଟ ରହିଛି କାର୍ଯ୍ୟସୂଚୀ ସେ ବିଷୟରେ ଆପଣ ସୂଚାଇ ଦେଉଛି ଆଜି ପ୍ରଥମେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ରହିଥିଲେ ବିମଲୋଚନ ଦାସ ଏବଂ ତା ସହିତ ଶଶାଙ୍କ ଶେଖର ସାମଲ ପୂର୍ବତନ ଲାନ୍ସ ଲାଇକ୍ ତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯିବ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନକାଳକୁ ଆରମ୍ଭ କରାଯିବ ଏବଂ ପ୍ରଶ୍ନକାଳରେ ମଧ୍ୟ ଅନେକ ପ୍ରସଙ୍ଗ ଆଲୋଚନା ହେବାର ଅଛି ସାତୋଟି ବିଭାଗର ଆଜି ଆଲୋଚନା ହେବାର ରହିଛି ସାତୋଟି ବିଭାଗ ସମ୍ବନ୍ଧରେ ଆଜି ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ ବିଭିନ୍ନ ବିଧାୟକ ପ୍ରଶ୍ନ କରିବେ ଏବଂ ତା'ର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀମାନେ ଏବଂ ଏହାପରେ ଶୂନ୍ୟକାଳରେ ମଧ୍ୟ ଆପଣ ଜାଣିଛନ୍ତି ମଣ୍ଡି ସମସ୍ୟାଠୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଅନେକ ପ୍ରସଙ୍ଗକୁ ବିରୋଧୀ ଗୃହରେ ଉତ୍ଥାପନ କରିବାକୁ ଗୋଟେ ପ୍ରକାର ମନସ୍ଥ କରିସାରିଛନ୍ତି ଏବଂ ଏହି ପ୍ରସଙ୍ଗ ଆଜି ଗୃହରେ ଉତ୍ଥାପନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ସୀମା ବିବାଦକୁ ନେଇ ଆଜି ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ମୁଲତବୀ ପ୍ରସ୍ତାବ ଯେତେବେଳେ ଆଲୋଚନା ହେବ ସେ ସମୟରେ ବିରୋଧୀ ଅଡ଼ି ବସିବେ ଯେ କୋରାପୁଟରେ ଆନ୍ଧ୍ର ନିର୍ବାଚନ କରିଛି ପଞ୍ଚାୟତ ନିର୍ବାଚନ ତାକୁ ନେଇକରି କାହିଁକି ରାଜ୍ୟ ସରକାର ବ୍ୟାକ୍ଫୁଟ୍ରେ ରହିଲେ କାହିଁକି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇପାରିଲେ ନାହିଁ ଏବଂ ନିର୍ବାଚନ ପରେ କୋର୍ଟକୁ ଯିବା ଏବଂ ସୁପ୍ରିମକୋର୍ଟରେ 4 ସପ୍ତାହର ମହଲତ ମାଗିବା ଏହାକୁ ନେଇକରି କେଉଁ ନା କେଉଁଠି ସରକାରଙ୍କୁ ନିଶାନା କରିବେ ବିରୋଧୀ ଏବଂ ଗତକାଲି ଆକୁ ନେଇ ମଧ୍ୟ ଗୋଟେ ପ୍ରକାର ବିରୋଧୀ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ଏବଂ ଯେହେତୁ ଗତକାଲି ବିଶେଷ ଆଲୋଚନା ହୋଇପାରୁନଥିଲା ଆଜି ମୁଲତବୀ ପ୍ରସ୍ତାବରେ ଏହାକୁ ଆଲୋଚନା ପାଇଁ ବିଜେପି ଫ୍ଲୋର୍କୁ ଆଣିଛି ଏବଂ ଫ୍ଲୋର୍ରେ ଯେତେବେଳେ ଏ ପ୍ରସଙ୍ଗ ଆଲୋଚନା ହେବ ସେ ସମୟରେ ମନ୍ତ୍ରୀ ଯିଏ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ଯେତେବେଳେ ଏହି ପ୍ରସଙ୍ଗ ଆସେ ସବୁବେଳେ ରାଜସ୍ୱ ମନ୍ତ୍ରୀ କୁହନ୍ତି ସରକାର ସଚେତନ ଅଛନ୍ତି ଆଜି ବିରୋଧୀଙ୍କ ପ୍ରଶ୍ନରେ ସେ କି ଉତ୍ତର ରଖୁଛନ୍ତି ତା ଉପରେ ସମସ୍ତ ନଜର ରହିବ କାରଣ ଆପଣ ଜାଣିଛନ୍ତି ରାଜ୍ୟର 22ଟି ଜିଲ୍ଲାରେ ସୀମା ବିବାଦ ପ୍ରସଙ୍ଗ ରହିଛି ବାଲେଶ୍ୱର କଥା ଦେଖିବା ମୟୂରଭଞ୍ଜ କଥା ଦେଖିବା କିମ୍ବା ଆପଣ ଗଞ୍ଜାମ ଗଜପତି ରାୟଗଡ଼ା କୋରାପୁଟ ଏଭଳି 22ଟି ଜିଲ୍ଲାରେ ସୀମାବଦ୍ଧ ପ୍ରସଙ୍ଗ ରହିଛି ତ ଆକୁ କିଭଳି ସରକାର ସଚେତନ ରହିଛନ୍ତି ଏ ପ୍ରସଙ୍ଗକୁ ନେଇକରି ଏବଂ ଆନ୍ଧ୍ର ଏବଂ ସେପଟେ ପଶ୍ଚିମବଙ୍ଗ କୁହନ୍ତୁ ଛତିଶଗଡ଼ କୁହନ୍ତୁ ଏଭଳି ଯେଉଁଭଳି ବିଭିନ୍ନ ରାଜ୍ୟ ଆମ ରାଜ୍ୟର ସୀମାକୁ ପଶି ଆସୁଛନ୍ତି ଏବଂ କବ୍ଜା କରୁଛନ୍ତି ଏବଂ ଆମ ଲୋକମାନଙ୍କୁ ମଧ୍ୟ ସେମାନେ ନେଇଗଲେଣି ଆକୁ ନେଇକରି ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି ସରକାର କାହିଁକି ସଚେତନ ନାହାନ୍ତି ଏ ପ୍ରସଙ୍ଗରେ ଆଜି ମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି ତାପରେ ରାଜ୍ୟବାସୀଙ୍କ ନଜର ରହିଛି ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ତାକୁ ସରକାର କେତେ ଗୁରୁତ୍ୱ ସହକାରେ ନେଉଛନ୍ତି ତାହା ମଧ୍ୟ ସମସ୍ତ ନଜର ରହିଛି କଥା ହେଉଛି ଅନେକ ସମୟରେ ଆହୁରି ମଧ୍ୟ ଏମିତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି କିନ୍ତୁ ବାଚସ୍ପତି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିବା ଏବଂ ତାପରେ ଗୃହରେ ଠିକ୍ ଭାବେ ଆଲୋଚନା ହେବା ଅର୍ଥାତ୍ ବିନା କୌଣସି ଗଣ୍ଡଗୋଳରେ ବିନା କୌଣସି ଗୃହକୁ ମୁଲତବୀ ରଖାଯାଏ କେତେ ଦୂର ଆଶା କରାଯାଇପାରିବ କି ଏ ପ୍ରସଙ୍ଗରେ ସରଗରମ ଆଲୋଚନା ହେବ ବୋଲି ଦେଖନ୍ତୁ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ ସବୁ ଆଲୋଚନା ହୋଇଛି ଯଦି ତା ଉପରେ ଟିକେ ଆମେ ନଜର ପକାଇବା ଅନେକ ସମୟରେ ବିଭାଗୀୟ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତାକୁ ନେଇକରି ବିରୋଧୀ ସନ୍ତୁଷ୍ଟି ନଥାନ୍ତି ବିରୋଧୀଙ୍କୁ ସେତିକି ସନ୍ତୋଷଜନକ ନଥାଏ ମନ୍ତ୍ରୀଙ୍କ ଉତ୍ତର ଆଜି ମନ୍ତ୍ରୀଙ୍କ ଉତ୍ତର ବିରୋଧୀଙ୍କୁ କେତେ ସନ୍ତୋଷଜନକ ହେଉଛି ତାହା ସବୁଠୁ ବଡ଼ ପ୍ରସଙ୍ଗ କାରଣ ଏ ପ୍ରସଙ୍ଗ ଆଜିକା ଦିନ ନୁହେଁ ଏହା ଦୀର୍ଘ ବର୍ଷ ଧରି ସୀମାବଦ୍ଧ ପ୍ରସଙ୍ଗ ଲାଗି ରହିଛି ପ୍ରତ୍ୟେକ ସମୟ ଯେତେବେଳେ ବିଧାନସଭା ହୁଏ ସୀମାବଦ୍ଧ ପ୍ରସଙ୍ଗ ଫ୍ଲୋର୍କୁ ଆସେ ଆଲୋଚନା ହୁଏ ସେତେବେଳେ ମନ୍ତ୍ରୀ କୁହନ୍ତି ଖୁବ୍ ଶୀଘ୍ର ସୀମାବଦ୍ଧ ପ୍ରସଙ୍ଗର ସମାଧାନ କରାଯିବ ଏବଂ ଏହାକୁ ନେଇ ଗୃହ କମିଟି ମଧ୍ୟ ଅତୀତରେ ଗଠନ କରାଯାଇଛି ଗୃହ କମିଟି କୋଟିଆ ବୁଲିଛନ୍ତି କୋଟିଆ ଯାଇ ସେଠାରେ ଅନୁଧ୍ୟାନ କରିବାର ମଧ୍ୟ ପ୍ରସଙ୍ଗ ଥିଲା ଯଦିଓ ଗୋଟିଏ ଥର ଗୃହ କମିଟି କୋଟିଆ ଯାଇଥିଲେ ସେଠାରେ ଯିବା ପରେ ନିର୍ଦ୍ଦେଶ ଦେଇଥିଲେ ସରକାରଙ୍କୁ ସେଠାରେ ଥାନା ନିର୍ମାଣ କରାଯାଉ ସ୍କୁଲ ନିର୍ମାଣ କରାଯାଉ ଏବଂ ବିକାଶମୂଳକ କାର୍ଯ୍ୟ କରାଯାଉ କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟ କୋଟିଆରେ କରାଯିବାର ଯେଉଁ ପ୍ରସଙ୍ଗ ଥିଲା ତାହା ଶିଥିଳ ଅଭଣ୍ଡାରେ ପଡ଼ିଗଲା ଏବଂ ଏଇ ଯେଉଁ ଧୀରେ ଧୀରେ ବିକାଶମୂଳକ କାର୍ଯ୍ୟ କରାଯାଉଛି ଯଦି ତତ୍କ୍ଷଣାତ୍ ବିକାଶମୂଳକ କାର୍ଯ୍ୟ କରାଯାଇଥାନ୍ତା ତାହେଲେ ଆଜି ଏ ପ୍ରସଙ୍ଗ ସାମ୍ନା
ପରିପୂର୍ଣ୍ଣ ଆସିନଥାନ୍ତା ଏବଂ ବିଶେଷ କରି ଯେଉଁ ଉପାନ୍ତ ଅଞ୍ଚଳରେ ସରକାରଙ୍କ ବିକାଶମୂଳକ ଯୋଜନା ଯଦି ଖୁବ୍ ଶୀଘ୍ର ପହଞ୍ଚିପାରନ୍ତା, ଯେମିତି ଆନ୍ଧ୍ର ଆମ ଅପେକ୍ଷା ଅଧିକ ସେମାନଙ୍କୁ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରୁଛି ସେଠି ଏବଂ ତାଙ୍କୁ ଅଧିକ ଲାଭ ଦେଉଛି ସରକାରୀ ଯୋଜନାର, ସେ ଦୃଷ୍ଟିକୋଣରୁ ଓଡ଼ିଶା ସରକାର କେତେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ସରକାରୀ ଯୋଜନାର ଲାଭ ଦେଇପାରୁଛନ୍ତି ଏବଂ କାହିଁକି ସେ ଲାଭ ସେମାନଙ୍କ ପାଖରେ ପହଞ୍ଚିପାରୁନି ଏବଂ ବିକାଶମୂଳକ କାର୍ଯ୍ୟ କାହିଁକି ସୀମାନ୍ତବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିପାରୁନି, ସେ ପ୍ରସଙ୍ଗରେ ମନ୍ତ୍ରୀ କି ଉତ୍ତର ରଖୁଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ ଉତ୍ତର ରଖିବେ ମନ୍ତ୍ରୀ ଏ ପ୍ରସଙ୍ଗରେ, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଦିବ୍ୟ, ଇଏ ରହିଥିଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି।